ମହାନଦୀର ଜଳସ୍ତର ବଢ଼ିବା ସହିତ ବଢ଼ୁଛି ଚଷାହରା ଗାଁ ରାସ୍ତାର ବନ୍ୟା ପାଣି, ଯାହା ଆମେ ଏଠି ସିଧାସଳଖ ଚିତ୍ର ଦେଖେଇବା। ଏ ଚିତ୍ର ରହିଛି ତିଗିରିଆ ବ୍ଲକ ଚଷାହରା ଗାଁ, ଯାହାକି ଯେଉଁ ଗାଁ ପ୍ରଥମେ କଟକ ଜିଲ୍ଲାର ପ୍ରଥମ ଏଇ ଗାଁ, ଯାହାକି ଜଳବନ୍ଦୀ ଭାବେ ରହିଥାଏ ଏବଂ ଗାଁ ଲୋକ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥାନ୍ତି। ଆପଣ ସିଧା ଚିତ୍ର ଦେଖୁଥିବେ, ଓଡ୍ରାଫ୍ର ଟିମ୍ ବର୍ତ୍ତମାନ ଆସି ପ୍ରସ୍ତୁତି ଚଳାଇଛନ୍ତି, ଆଗକୁ ଯଦି ଅଧିକରୁ ଅଧିକ ବନ୍ୟା ପାଣି ମାଡ଼ି ଆସେ କେଉଁଭଳି ଭାବେ ଲୋକଙ୍କୁ ଉଦ୍ଧାର କରିବେ ସେଥିପ୍ରତି ଏମାନେ ସହାୟତା କରିବା ପାଇଁ ଓଡ୍ରାଫ୍ ଟିମ୍ ଆସିଛନ୍ତି, ଯିଏ ରହିଛନ୍ତି ମୁଖ୍ୟ, ତାଙ୍କ ସହିତ ଆଲୋଚନାକୁ ଯିବା। ସାର୍ କହିବେ ଆଜି ଆପଣଙ୍କ ଟିମ୍ ନେଇ ଆସିଛନ୍ତି, କେତେଜଣ ଯବାନ ଆସିଛନ୍ତି ଆପଣଙ୍କ ସହିତ, କ'ଣ କ'ଣ ସବୁ ସରଞ୍ଜାମ ଆସିଛି? ଆମେ ଓଡ୍ରାଫ୍ ୟୁନିଟ୍ ରାଉରକେଲାରୁ 33 ଜଣ ମେମ୍ବର ନେଇ ଆମେ ବର୍ତ୍ତମାନ ଆସି କଟକ ତିଗିରିଆରେ ରିପୋର୍ଟ କରିଛୁ ବିଡ଼ିଓଙ୍କୁ। ଆଜି ମହାନଦୀ ବଢ଼ିବା ଯୋଗୁଁ ଆମର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସାର୍ ଆସିଛନ୍ତି ଗାଁ ବୁଲିବା ପାଇଁ, ଖାଦ୍ୟମନ୍ତ୍ରୀ, ତେଣୁ ଆମେ ବର୍ତ୍ତମାନ ଆଣି ଗାଁରେ ସେ ଗାଁକୁ ଯିବା ପାଇଁ ବୋଟ୍ ମହାନଦୀରେ ପକାଇଛୁ। କେତେ ଯବାନ ଆସିଛନ୍ତି, କ'ଣ ସରଞ୍ଜାମ ସବୁ? ଆମର ତ 33 କହିଲି, 33 ଜଣ ଯବାନ ଆମେ ଆସିଛୁ। ବର୍ତ୍ତମାନ ଆମର ଏଥିପାଇଁ ମୁକାବିଲା କରିବା ପାଇଁ ଫ୍ଲଡ଼କୁ ଆମେ 6 ବୋଟ୍ ଆଣିଛୁ, 6 ଓଭିଏମ୍ ଆଣିଛୁ, ଏବଂ ଫ୍ଲଡ଼ ପାଇଁ ଯାହା ଯାହା ଆସେସରିଜ୍ ଅନ୍ୟାନ୍ୟ ଇକ୍ୱିପମେଣ୍ଟ ତାହା ମଧ୍ୟ ଆମ ସାଙ୍ଗରେ ଆସିଛି। ସାର୍ ଯଦି ଗୋଟେ କଥା କହିବା, ଯଦି ଏ ଫ୍ଲଡ଼ଟି ଆଗକୁ 5-10 ଦିନ 15 ଦିନ ଏମିତି ଲାଗି ରହେ, ତା ପାଇଁ କ'ଣ ଏତିକି ଯବାନ ସଠିକ ରୂପେ ନା ଆଗକୁ ଆହୁରି ବଢ଼ିବ ସଂଖ୍ୟା? ଦେଖନ୍ତୁ, ଦରକାର ପଡ଼ିଲେ ତ ବଢ଼ିପାରେ, କିନ୍ତୁ ଆମେମାନେ 6 ବୋଟ୍ ଆଣିଛୁ, ତେଣୁ 6 ବୋଟ୍ ଆଟ୍ ଏ ଟାଇମ୍ କାମ କରିପାରିବ। ତେଣୁ ମୁଁ ଭାବୁଛି ଏଇ ଯେଉଁ ପରିସ୍ଥିତିରେ ଆମକୁ ଆଉ ବାହାରୁ ଓଡ୍ରାଫ୍ ଆଉ ଦରକାର ହେବନି କି ଇଣ୍ଡିଆରେ ଦରକାର ହେବନି, ଆମେମାନେ ଆଉ କଣ୍ଟ୍ରୋଲ କରୁ, କାହିଁକି ଆମର ଯେଉଁ ପିଲାମାନେ ଯବାନମାନେ ଅଛନ୍ତି ମାନେ ୱେଲ୍ ଟ୍ରେଣ୍ଡ, FIRB ଟ୍ରେନିଂ ଏମାନେ ସବୁ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜିରୋ କାଜୁଆଲିଟି ଓଡ଼ିଶା ପାଇଁ, ତେଣୁ ଆମେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବୁ ଆମକୁ ସେ ଶିକ୍ଷା ମଧ୍ୟ ଦିଆଯାଇଛି ଜିରୋ କାଜୁଆଲିଟି କରିବା ପାଇଁ। ଆପଣ ସିଧା ଚିତ୍ର ଶୁଣୁଥିଲେ, ଆଠଗଡ଼ ତିଗିରିଆ ଅଞ୍ଚଳ ଯେଉଁ ଚଷାହରା ଗାଁ ରହିଛି, ଚଷାହରା ଗାଁ ଆଉ ଫୁଟେ କିମ୍ବା 2 ପାଣି ହେଲେ ରାସ୍ତା ସମ୍ପୂର୍ଣ୍ଣ ବୁଡ଼ିଯିବ, ଯାହାକି ଚଷାହରା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବ। ଏହାକୁ ନେଇ ରାଜ୍ୟ ସରକାର ଯେଉଁ ଓଡ୍ରାଫ୍ ଟିମ୍ ପଠାଇଛନ୍ତି, 33 ଜଣ ଯବାନ ଆସିଛନ୍ତି, ବିଭିନ୍ନ ପ୍ରକାର ସରଞ୍ଜାମ ଆଣିବା ସହିତ ବୋଟ୍ ମଧ୍ୟ ଆଣିଛନ୍ତି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ତିଗିରିଆରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।